କେଦାରପୁର ଏଟା ଗଗନପୁର ଦେଖେ ଆମର ଗଗନପୁର ବର୍ତ୍ତମାନ ଯାଉଛି ବାରିକ ଛକ ବସନ୍ତ ନନା ଦୋକାନ। ଆମେ କିଛି ସାମାନ ଖରିଦ କରିବାକୁ ଯାଉଛୁ ଭାଇଙ୍କର ତାଙ୍କର ଗୋଟେ ଗୋଟିରେ କୁଟି କାଟି ଦେଉଛି ତଳ କ୍ୟାମେରାମ୍ୟାନ୍ ଦାସିଆ ଏଠି ଗୋଟେ ଦୋକାନ ପଡ଼ିବ ବାଁ ସାଇଡ଼ରେ ଦେଖନ୍ତୁ ସବୁ ମଝି ରାସ୍ତାରେ କୁଟା ପକେଇକିରି ବେକାର କରୁଛନ୍ତି ରାସ୍ତାକୁ। ଏଠି ଦେଖନ୍ତୁ ଦୁଇଟା ଝିଅ ଛିଡ଼ା ହେଇଛନ୍ତି କଥାବାର୍ତ୍ତାରେ ଗୋଟେ ବାଙ୍କ ପଡ଼ିବ। ଏଟା ରଙ୍ଗମହଲ କ୍ୟାମେରା ଫ୍ୟାମେରା କଲେନି। बारी के छको बसंत नना दुकान आसीगला आमर